अरे चंदन बाबू बिरियानी हबनी कि रे शोच उठुना चिकेन धुआ धुई करिया बिरियानी हबनी बोले ना कौन कहीं उठुनु रे चिकेन टा काट दे चिकेन टा काट दे चिकेन टा काट दे दोनों सेटा कर दे ଭଲ ପାଣିଲ ନାହିଁ କାଢ଼ିବା ସବୁ ଚିକେନ ପାଇଁ କାଢ଼ିବା ପିଆଜ ଫିଆଜ କାଢ଼ିବା ସବୁ ବିରିୟାନୀ ପାଇଁ ଦେଖୁନୁ ବିରିୟାନୀ ପାଇଁ ସେ ଜରିର କଣ ଇଏ କରିକି ଆଣିଲୁନି କି କାଢିକି ଆଣିଲୁ ଆମେ ଏବେ ଯାଉଛୁ ଚିକେନ ଧୋଇବା ପାଇଁ ସୁନିଲ ଯାଉ ଚିକେନ ଧୋଇବ ଦେଖିପାରୁଥିବେ ସେପଟେ ପଳେଇ ଚାଲୁ ସେପଟୁ ସେ ସାଇଡ୍ ପଳେଇ ଚାଲୁ ସେପଟ ସାଇଡ୍ ପଳେଇ ଚାଲୁ ତଳେ ପାଣି ନେଇଯାଉ ତ ପାଣି ନେଇକି ରଖୁନୁ ପୁରା ବାଲ୍ଟି ସହ ରଖୁନୁ ପାଣିରେ ରଖୁନୁ ସେ ପାଣିଟା ନୂଆ ପାଣି ପଶିଲେ ଭଲ ଲାଗିବ ନା ବିରୁଞ୍ଜି ସେତେବେଳେ ଏତିକି କଟାକଟି କରିଛି ତାର ଚାଲିଛି କାମ ଏ କିଚେନରେ ଆମର କିଚେନ ଏଟା ବିରିୟାନୀ ହାଣ୍ଡି ମସଲା ଡବା ସାଇଜ ଯିବା ସୁନିଲି ପାଖକୁ ସୁନିଲି କେତେ ବାଟ କ'ଣ କଲାଣି ଦେଖିବା ସଇଲା ଆଉ କେତେ ସୁନିର ଅଳ୍ପ ଅଛି ଆମେ ପାଣି ବସେଇ ଦେଲେ ଗରମ କରିବା ବିରିୟାନୀ ଚାଉଳ ପଡ଼ିବା ପାଇଁ ଚିକେନଟା ଧୁଆ ହେଲା ପରେ ଇଏ ହେବ ଚିକେନ ଭଜା ହେବ ଏଥିରେ ଇଏ ତାୱା ହେଲା ରୁଟି ହେବା ପାଇଁ ପରମାଣ ତାୱା ଏଡ଼େ ଏଡ଼େ ବଡ଼ ରୁଟି ହୁଏ ତାୱାରେ ପାଣି ପକେଇ ଧୋଇଲୁ ପାଣି ପକେଇ ଧୋଉନୁ ଆଉ ଥରେ ଧୋଇ ଦଉନୁ ଚିକେନ ଧୁଆ ହେଇଗଲା ଏବେ ଭଜା ହେବ हल्दी लुण पकई भाजा ना तू आसे भाज कौन मु भाजी भाजी हल्दी लुण पका हल्दी लुण पका चला चलू कर ସବୁ ଲୁଣ ପକା ସବୁ ହେଇଯିବ ଯଦି ଲଙ୍କା ଗୁଣ୍ଡ ମାରିବି ଭାଜି ତ ଭଜା ହେଲା ପରେ ୟାଦରେ ପଡ଼ିବ ନା ହଁ ବିରିୟାନୀ ହବ ବୋଲି କ'ଣ ଜାଣିନଥିଲୁ କି କାଲି ରାତିର କଥା ହେଇନ କାଲି ରାତିର ତୁ କ'ଣ ମ୍ୟାଗି ଆଣୁଥିଲୁ କ'ଣ ମ୍ୟାଗି ଆଣୁଥିଲୁ କି ସକାଳ ମଣିଷ ଖାଇବ ବୋଲି ତୁ କହିଲୁ ସନ୍ଧ୍ୟା ରାତିରେ ମୁଁ ଯାଇକି ଆଣିବି ବୋଲି ତେଲ ପକା ସେପଟେ ଫ୍ରାଏ ପିନ୍ ପଡ଼ିଗଲା दबार सार दो तेल पकई ना देखु खाली पड़ा कौन कर चिकेन पूरा ये करवा पूरा टाइट बिरियानी जो पड़े से टाइट हो मुझे पूरा टाइट कर से कौन कहला बड़ बड़ पीस ये पीस तो ठीक पुणे बड़ पीस कौन छोट पीस आउर दरकार दर तेल गरम हो मो भाई की विमल आने टंका मागुच मो भाई कौन पैसा ना
ଯାଉ ନା 9 ଟଙ୍କାଟା ମୁଁ ଯାଇ ବିମଲା ଆଣୁଛି ତୁ ତେଲ ଗରମ ହେଲା କୋଉଠି ତେଲ ଗରମ ହେଇଛି ଏଇନି ରହୁନ ଆଉ ଟିକେ ତେଲ ଗରମ ପୁଣି ପକେଇ ପୁଣି ଖରାପ ଏସି ସବୁ ଖରାପ ଲାଗିବ ପକେଇ ତ ଗୋଟେ ବାଡ଼ିରେ ସରିଯିବ ନା ଦିଟା ବାଡ଼ି କର କାହିଁକିନା ଟାଇଟ୍ କରିବୁ ନା ଦିଟା ବାଡ଼ି କର ଦୁଇଥର କର ହେଇଗଲା ସେତିକି ଆଉ ଦେବେ ଶୁଣ ଦେବେ ହଁ ଥାଉ ସେତିକି ଥାଉ ମିସ୍ତ୍ରୀ ଆସୁଛନ୍ତି ମିସ୍ତ୍ରୀ ବିରଞ୍ଜି କେତେ ବାଟ କ'ଣ କଲାନ୍ତି ସରିଲା ବିରଞ୍ଜି ଆଉ କେତେ ବାଟ ସେଥିପାଇଁ ସେତେବେଳୁ ରସୁଣ ଛଡ଼ା ସରିନି ଛେଚା ସରିନି ଟମାଟୋ କେତେଟା ପଡ଼ିବ କ'ଣ କହୁଛ ତ ବରଫ ଚିକେନ ତ ନବା ବେଶୀ ବେକାର ଭଳିଆ ଲାଗିବ ତାପରେ ବିରିୟାନୀ ପକେଇକି କ'ଣ ଲାଗିବ ପୁରା ଟାଇଟ୍ କରିଲେ ସିନା ଭଲ ଲାଗିବ ଦେଖୁନୁ କେତେ ବରଫ ପାଣି ଗୁଡ଼ା ଅଛି ଯିଏ କରୁଛ କର ଆମର କ'ଣ ତା ଚାଉଳ ଆଣି ପକେଇଦେଲେ କାମ ସରିଲା ପାଣି କେତେ ଗରମ ହେଲା ପାଣି ବା ପୁରା ହମୁଛି ଯେ ପକଉନି ମୁଁ ଦେଖୁଛି ପାଣି କେତେ ଗରମ ହେଲା ହାଣ୍ଡି ତ ଢଗା ହାଣ୍ଡି କରୁଛି 15 ଜଣ ଖଣ୍ଡେ ଖାଇବେ ବୋଧେ ତୁ ପଠେଇବି ଦେଖ ଟିକେ କି ହସ କେତେ ଗ୍ରାମ ଚାଉଳ ପଡ଼ିଟା କହିଦେବା ଖାଇବେ ଆମେ ହେଲେ 6-7 ମିନିଟ୍ ଖାଇଲେ ଜଣେ 1.5 ଗ୍ଲାସ ଖାଇବା ସେ କହୁଛି ବିରିୟାନୀ ଚାଉଳ ତୁ କହୁଛୁ ଆମ କନିଅର ଗଛ ଚିକେନ ନ ବାଜିଲେ କେମିତି କ'ଣ ଚିକେନ ଟା ନ ବାଜିଲେ ବିରିୟାନୀ ଭଲ ଲାଗିବନି ସେଟାକୁ କ'ଣ କରିବ ଆଉ ସେଟା କିଏ କ'ଣ କରିବ କ'ଣ ଦିନରେ କ'ଣ ଖାଇବନି ମଣିଷ 6 ଦିନ ଖାଇଲୁ ସିଝା ଗୋଟେ ଦିନ କ'ଣ ଖାଇ ହବନି କଣ ତୋ ହିସାବରେ ଭଜା ତ ହେଇଯାଇଛି ଭାରି କଣ କେତେ ହେଇଛି ସବୁ ହେଇଛି ସବୁ ଭଜା କଣ ତେଲରେ ଖଡି ମସଲା ଇଏ କାଇଁ ସବୁ ବାହାର କରୁଛୁ କୁହ ଯାହା ଚିଠା ଦଉନ ନା ରୋଷେଇଆ କୁକ୍ ମାନେ ରୋଷେଇ କରିବେ ନା ତାଙ୍କ ପାଖକୁ ତମେ ଜିନିଷ କରିବ ନା ସକାଳୁ ଖାଲି ଭଜା କରି ରଖିଥାଉ ମୁଁ ଆଉଛି ସାର୍ ଦହି ଫହି ଆଣେ କିଏ ସେ କଚଡି କିଏ କଣ କଣ ଖାଟି ମସଲା କାଳିଆ ନ ପୁଅ ଏଣ୍ଟ୍ରି ଗଲା କାଳିଆ ନ ପୁଅ ଆଇଲା ସେଠି ଆଇଲୁ ପୁଣି ଏଠି ପେଟି ପଇଲୁ ଏଠି ଶଳା ଖଟିବ ଭିଣେଇ ଶୋଇବ ତାକୁ ଆଉ କିଛି ନ କରୁ ମସଲା ଫସଲା ଡବା ନେଇଯାଇଛି ଏ ରୁଷିଆ କହିଲେ ତମେ ଖାଲି ଚିକେନ ଭାଜି ପଳେଇ ଆସିବ ରୁଷିଆ କୁକର ଆମର କୁକର ଯୋଉ ଚନ୍ଦନ ବାବୁ ସେ ତାର ସବୁ କରିବେ ହେଲା ତମେ ଯଦି ଆଉ କିଛି ଆଗକୁ ଗଲ ତାହେଲେ ସେ ପୁରା ଇଏ ହେଇଯିବ ମାନେ ଝଗଡ଼ା ହେଇଯିବ ଓନ୍ଲି ଚିକେନ ଭାଜିକି ଆଉ ଟାଇଟ୍ କରୁନୁ ଆଉ କରିବୁନି ଖାଲି ଭାଜିକି ପଳେଇ ଆସିବ ତୁ କୁଆଡେ ଚାଲୁ ଭାଇ ଖାଲି ଫୋନ କର ମାଇକଣା ଖଣ୍ଡ କହିବି ଚିକେନ
सहित आम चिकेन बिरियानी सहित अंडा भी पकईदे अंडा बॉयल कर 8टा 8 जन खाइबा 8टा बॉयल करदा अंडा तोर केत गला सईला तो पानी बा हो गला फुटिला जाऊन गाधेबू फुटी धुआ बाला बढ़िया गरम पानी लगा देवे ठंडा लगू शीत लगू गरम पानी लगा देवे चल के लोक फुटिला अंडा गोटे फाटीगला कपड़ा कौन देखा मंटू आस कौन कर देखा कोड़ी सत्य दब सत्य दब तू बापा हबू दबुनी पार्टी फाटी दबुनी बापा हबू पार्टी फाटी दबुनी तू एठी नदेले कौन है मुझे घर जाए सकालू जाए पहुंची गले कालियापा ठार तो घोषारी आने 2-3 हजार हेनी से जाए जन्म हो मुझे छोट ड्रेस नहीं कि पलैबी सकाल जो दिन जन्म हो टमाटो 4टा कि 5टा टमाटो काट पूरा ना रेसिपीटा टिके 4टा 5टा लंबा टाइम पारादीप रे ତମେ ଖବର ପାଇନା सी फटो फटो सब देखी सारी कि आणिलु रे समोसा धोई चॉप कर देलु बिरियानी मसला थिला तमर तू जानी भगवान जाने तू तो आनी तो ना रहला